ଆଗ୍ନେୟ କୋଣରେ ଜମା କରିବ, ବାହାରେ ତାହା ନେଇ ନ ଫିଙ୍ଗିବ ଯେ ସେବନ ମାଦକ ଦ୍ରବ୍ୟ କିଛି ନ କରିବ। ଚିନ୍ତି କାଳି ଶିବ ଯେ ନିଷ୍ଠା ଭାବେ ଚଳୁଥିବ। ଓଷା ସାରି ଭୁକ୍ତା ଆସିଲେ ଫେରି, ବେଶଭୂଷା ହୋଇ ନିଜର ସ୍ତ୍ରୀ, ହଳଦୀ ଜଳେ ପତିପାଦ ଧୋଇ, ଗୃହକୁ ନେବ ଅର୍ଘ୍ୟକୁ ବନ୍ଦାଇ ଯେ ଭୁକ୍ତାର ନଥିଲେ ନାରୀ, ମାତା କି ଭାଉଜ ପାଳନ କରିବେ ଦଣ୍ଡ କାଳୀ କୁସୁମରୀ। ଭାଉଜ କି ମାତା କଲେ ପାଳନ, ଭୂଷଣ ତ୍ୟାଗ ଲୋଡ଼ା